ଜୟ ଜଗନ୍ନାଥ ସମସ୍ତଙ୍କୁ। ନୂଆ ବର୍ଷର ନୂଆ ଆରମ୍ଭ ଆଉ ଏକ ନୂଆ ଯାତ୍ରାକୁ ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ ସ୍ୱାଗତ। ଚାଲନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ଯାତ୍ରାଟି ଆରମ୍ଭ କରିବା। ରାସ୍ତାରେ ଗାଡ଼ିରେ ତେଲ ଭରିବା ସମୟରେ ଏଇଠି ବାପ ଝିଅଙ୍କର ଖେଳ ଚାଲିଛି। ପୁଣି ତାର ଡାଡା ଆଉ ସୋନୁ ମାମା ଝିଅକୁ କିପରି ଗାଡ଼ିରେ ବୋର୍ ନ ଲାଗୁ, ତା ସେବାରେ ପୁରାପୁରି ବ୍ୟସ୍ତ ଅଛନ୍ତି, କାରଣ କ୍ରିସିବାକୁ ଏଇ 2-3 ଦିନ ପୂର୍ବରୁ ଟିକେ ଥଣ୍ଡା ଜ୍ୱର ହୋଇଯାଇଥିଲା। ଭଲ ବ୍ରେକଫାଷ୍ଟରେ ଖୋଜୁ ଖୋଜୁ ଆମ ଗାଡ଼ି ଯାଇ ଭଦ୍ରକରୁ ବାଲେଶ୍ୱରରେ ପହଞ୍ଚିଗଲା। ପେଟ ପୂଜା ପରେ ପୁଣି ଯାତ୍ରା ଚାଲିଲା। ଆଉ ଆମ ଗାଡ଼ି ଏବେ ସୁବର୍ଣ୍ଣରେଖା ନଦୀ କୂଳେ କୂଳେ ଯାଉଛି ଆଉ ଆମେ ପ୍ରାୟ ଆମ ଡେଷ୍ଟିନେସନର ପାଖାପାଖି ପହଞ୍ଚି ଗଲୁଣି। ହଁ, ଆମେ ଏକ ପ୍ରସିଦ୍ଧ ଶିବ ମନ୍ଦିରକୁ ଯାଉଛୁ। ଗେସ୍ କଲେ ଆମେ କୋଉଠିକି ଯାଉଛୁ? ଏଇ ଶିବଲିଙ୍ଗଟି ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ ମଧ୍ୟରୁ ଗୋଟିଏ ବୋଲି ମନାଯାଏ। ଲିଙ୍ଗର କେବଳ ଉପର ଅଂଶଟି ଦୃଶ୍ୟମାନ, ତଳ ଅଂଶ ମାଟି ତଳେ ଅଛି। ମଧ୍ୟଭାଗଟି ଅଷ୍ଟଭୁଜାକାର ଏବଂ ଲିଙ୍ଗଟି ସାମାନ୍ୟ ଡାହାଣ ପଟୁ ଝୁକିଥିବା ପରି ଲାଗେ। ଏହାକୁ ଏକ ଅଦ୍ଭୁତ ବୈଶିଷ୍ଟ୍ୟ ଭାବେ ଦେଖାଯାଏ। ଏହା କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ଶ୍ରଦ୍ଧା, ଆସ୍ଥା ଓ ଓଡ଼ିଶାର ପୌରାଣିକ ଐତିହ୍ୟର ଏକ ଜୀବନ୍ତ ପ୍ରତୀକ। ଯଦି ଆପଣ ଏହି ଜାଗାକୁ ଆସିବାକୁ ଚାହିଁବେ, ତେବେ ବାଲେଶ୍ୱର, ଜଳେଶ୍ୱର ବା ବସ୍ତାରେ ପହଞ୍ଚି ସଡ଼କ ପଥ ଦେଇ ମନ୍ଦିରକୁ ଯାଇପାରିବେ। ଶୈବ ପୀଠଟି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି ଗାଁ ଠାରେ ଅବସ୍ଥିତ। ଆଉ ଏହି ମନ୍ଦିରର ନାଁ ହେଉଛି ଭୂଷଣ୍ଡେଶ୍ୱର ମନ୍ଦିର। ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।